ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆସନ୍ତୁ ଆମେ 40 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ଏଠି ଦୁଇ ଫୋଲ୍ଡ କରି କପଡ଼ାଟା ନେଇଯାଇଛି। ଏଇଟା ଅଣ୍ଟା ଅଛି ତାଙ୍କର 37। 37 ଚାରି ଭାଗ କରି ଗୋଟେ ଭାଗ ନେଲି। 2 ଇଞ୍ଚ ନେଉଛି ମୁଁ ମାର୍ଜିନ୍ ପାଇଁ। ଦେଖନ୍ତୁ, 2 ଇଞ୍ଚ ମାର୍ଜିନ୍ ପାଇଁ ନେଇଯାଉଛି। ଲମ୍ବା ଅଛି ତାଙ୍କର 14 ଅଧେ, ମୁଁ 15 ଅଧେ ନେବି। ଦେଖନ୍ତୁ, ମୁଁ 15 ଅଧେରେ ଚିହ୍ନ ନେଇ ନେଉଛି। ସୋଲ୍ଡର ଅଛି ତାଙ୍କର 5 ଅଧେ, ମୁଁ 5 ଅଧେରେ ଚିହ୍ନ ଦେବି। ଦେଖନ୍ତୁ, ମୁଁ 5 ଅଧେରେ ସୋଲ୍ଡର ଚିହ୍ନ ଦେଲି। ଆର୍ମହୋଲ୍ଟା ଅଛି ଆମର 6। ଦେଖନ୍ତୁ, ମୁଁ 6ରେ ଚିହ୍ନ ନେଇ ନେଉଛି। 6 ଗୋଟେ ସୁତ, 2 ସୁତ ନେଲେ ବି ଚଳିବ, ମୁଁ କିନ୍ତୁ 6ରେ ନେଇଛି। ଦେଖନ୍ତୁ, ସେଠି ମୁଁ କାଖ ସେପ୍ଟା 1.5 ଇଞ୍ଚରୁ ଗୋଟେ ସୁତ କମ୍ ନେଇ ନେଇଥିଲି। ଆର୍ମହୋଲ୍ର ସେଟା ମିଡ଼ିଲ୍ଟା ବାହାର କରି ତାକୁ ସେପ୍ ନେଇ ନେଇଛି। ବର୍ତ୍ତମାନ ତାକୁ ଆମେ ଛାତିଟା ଦେଖନ୍ତୁ, ମୋର 40 ଥିଲା। 40କି ଚାରି ଭାଗ କରି ଗୋଟେ ଭାଗ ନେଇ ନେଇଛି। ତାପରେ ମାର୍ଜିନ୍ ପାଇଁ ବି 2 ଇଞ୍ଚ ନେଇ ନେଲି। ତାକୁ ସମାନ ଭାବରେ ମାର୍ଜିନ୍ ଟାଣି ଦେଇକିରି ବର୍ତ୍ତମାନ ମୁଁ ତାକୁ କାଟିଦେବି। ଦେଖନ୍ତୁ, ମୁଁ କାଟି ନେଉଛି। କାଟି ନେଲି। ବ୍ୟାକ୍ଟା ଆମର ବର୍ତ୍ତମାନ ବାହାରିଗଲା। ଆମେ ଏବେ ଟିକେ ଅଧିକା ଓସାର ନେଇକିରି ବ୍ୟାକ୍କୁ ପକାଇ ଫ୍ରଣ୍ଟ ବାହାର କରିବା। ଦେଖନ୍ତୁ, ମୁଁ ବ୍ୟାକ୍କୁ ପକାଇ ନେଲି। ତଳ ମାର୍ଜିନ୍ଟାକୁ ଠିକ୍ସେ ଗାର ପକାଇଦେଲି। ଦେଖନ୍ତୁ, ଠିକ୍ସେ ମୁଁ ସ୍କେଲ୍ ସାହାଯ୍ୟରେ ଗାର ନେଇ ନେଇଛି। ସେଠି ଅଧ ଇଞ୍ଚ ମୁଁ ଗାର ଦେଇଦେଉଛି। ଦେଖନ୍ତୁ, ଅଧ ଇଞ୍ଚ ଏକ୍ସଟ୍ରା ଆମେ ନେବା। ଏପଟୁ ସେପଟୁ ଅଧ ଇଞ୍ଚ ଗାର ନେଇ ନେଲି। ସ୍କେଲ୍ରେ ସମାନ ଭାବରେ ଗାର ଦେଇଦେଉଛି। ଗାର ନେଇ ନେଲି। ବର୍ତ୍ତମାନ ବ୍ୟାକ୍କୁ ସେ ଅଧ ଇଞ୍ଚ ଯେଉଁଠି ନେଇଥିଲି, ତା ଉପରକୁ ସେଠୁ ସମାନ ଭାବରେ ଚିହ୍ନ ନେଇ ନେବି। ଦେଖନ୍ତୁ, ମୁଁ ସମାନ ଭାବରେ ଚିହ୍ନ ଦେଇ ନେଉଛି। ଆପଣମାନେ ବି ଏମିତି କରନ୍ତୁ, ବ୍ଲାଉଜ୍ ଭଲସେ ବାହାରିବ, ଫିନିସିଂ ବି ଭଲ ଆସିବ। ଦେଖନ୍ତୁ, ବାହାରିଲା। ତାପରେ ଆମେ କାନ୍ଧ ସେପ୍ଟା, ଆର୍ମହୋଲ୍ ସେପ୍ଟା, କାଖ ସେପ୍ର ଗୋଟେ ଇଞ୍ଚ ଦେବା। ଦେଖନ୍ତୁ, ମୁଁ ସେଠି ଗୋଟେ ଇଞ୍ଚ ଦେଲି, କାରଣ ବ୍ୟାକ୍ଟା ଆମର 1.5 ଇଞ୍ଚ ପାଖାପାଖି ଥିଲା, ସେଥିପାଇଁ ଏମିତି ଗୋଟେଟା ନେଲି। ତାପରେ ଆମେ ପ୍ରିନ୍ସେସ୍ଟା ବାହାର କରିବା। ଦେଖନ୍ତୁ, ସେଠି ମୁଁ ଏକ୍ସଟ୍ରା ନେବା ଆମେ, ଯେହେତୁ ଆମର ମଝିରେ 2 ଇଞ୍ଚ କଟିବ। ତଳେ ନେଲି 2 ଇଞ୍ଚ, ଉପରେ ଛାତି ପାଖରେ ନେଲି ଗୋଟେ ଇଞ୍ଚ। ଦେଖନ୍ତୁ, ଗୋଟେ ଇଞ୍ଚ ନେଲି। ଏଠି 2 ଇଞ୍ଚ, ଏଠି ଗୋଟେ ଇଞ୍ଚ ନେଇଛି। ଦେଖି ସେଇଟା ଦେଖାଇ ଦେଉଛି ନା, କ୍ୟାମେରାରେ ଦେଖାଯାଉନଥିଲା। ତାକୁ ସମାନ ଭାବରେ ମାର୍ଜିନ୍ ଟାଣି ନେଲି। ବର୍ତ୍ତମାନ ଆମେ ତାକୁ କାଟିଦେବା। ଦେଖନ୍ତୁ, ମୁଁ ତାକୁ କାଟି ନେଲି। ଦେଖନ୍ତୁ, ମୁଁ ତାକୁ ବର୍ତ୍ତମାନ କାଟି ନେଇଛି। ଆମେ ପ୍ରିନ୍ସେସ୍ଟା ବାହାର କରିବା। ଦେଖନ୍ତୁ, ମୁଁ ବେକଟା ବାହାର କଲି, 2 ଇଞ୍ଚ ମାଇଲି। 2 ଇଞ୍ଚରେ ତଳକୁ 7ରେ ନେଲି, ତଳୁ ଅଢ଼େଇ ନେଲି। ଦେଖନ୍ତୁ, ମୁଁ ଅଢ଼େଇରେ ଚିହ୍ନ ନେଇଦେଲି। ତାକୁ ଏବେ ସମାନ ଭାବରେ ମାର୍ଜିନ୍ ଦେଇଦେବି। ମାର୍ଜିନ୍ ଦେଇ ନେଉଛି। ଦେଖନ୍ତୁ, ତାକୁ ଏବେ ବର୍ତ୍ତମାନ ଗୋଲେଇକିରି ସେପ୍ ନେଇ ନେଉଛି। ତାପରେ ଦେଖନ୍ତୁ, ଏଠି 3 ଅଧେରେ ଚିହ୍ନ ନେଲି। ପ୍ରିନ୍ସେସ୍ ବାହାର କରିବା। 3 ଅଧେରେ ଚିହ୍ନ, ତା ମିଡ଼ିଲ୍ଟା ବାହାର କରିଦେଲି। 10 ଅଧେରେ ନେଇଯାଇଛି। 10 ନେଲି, 10 ଅଧେରେ ନେଲି। ବର୍ତ୍ତମାନ ସେଠି ମୁଁ 4 ଚିହ୍ନ ଦେଉଛି। ଦେଖନ୍ତୁ, ସେ ଜାଗାଟା 4ରେ ନେବେ। ବର୍ତ୍ତମାନ ଆକୁ ଯେଉଁ 3 ଅଧେ ନେଇଥିଲେ, 4କି ସମାନ ଭାବରେ ମାର୍ଜିନ୍ ଦେଇଦେବା। ଏଠି 2ରେ ଚିହ୍ନ ନେଉଛି। ଦେଖନ୍ତୁ, 2 ଉପରକୁ ବି 2ରେ ନେଲି, ଉପରକୁ ବି 2ରେ ନେଉଛି। ତାକୁ ଏମିତି ଏଇଭଳି ଭାବରେ ସେପ୍ କରିବା। ଦେଖନ୍ତୁ, ଏଇଭଳି ଭାବରେ ସେପ୍ କରିବେ। କାଖ ସେପ୍ କତୁରୁ ସେଠି ଟିକେ ଗୋଟେ ସୁତ ତଳକୁ ଟିକେ ଚିହ୍ନ ନେଇ ନେବା। ଦେଖନ୍ତୁ, ମୁଁ ନେଇନେଲି। ସେଠି ମଧ୍ୟ ଗୋଟେ ସୁତ, ଦେଖ, ଗୋଟେ ସୂତ୍ର ଦେଲି। ସେଠି ଆମେ ସେଇ ହିସାବରେ ଟିକେ କାଟିବା। ଗୋଟେ ସୁତ ଏପଟୁ ସେପଟୁ କାଟିବା। ଏଠି ଏପଟୁ ଗୋଟେ ସୁତ, ତଳୁ ଗୋଟେ ସୁତ। ଦେଖନ୍ତୁ, ମୁଁ ଦେଉଛି। ଗୋଟେ ଏପଟୁ ଗୋଟେ ସୁତ, ତଳୁ ଗୋଟେ ସୂତ୍ର ଦେଲି। 1.5 ଇଞ୍ଚ ସେଠି ନିଆଯିବ। ଏଠି ଅଧ ଇଞ୍ଚରେ ନେଲି, ଦେଲି ଚିହ୍ନ। ଅଧରେ ଦେଇ ତାକୁ ମାର୍ଜିନ୍ ଟାଣି ନେଉଛି ସ୍କେଲ୍ ସାହାଯ୍ୟରେ। ଦେଖନ୍ତୁ, ଟାଣି ନେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ କାଟୁଛି। ମୁଁ ଯେଉଁଭଳି ଭାବରେ କାଟୁଛି, ଆପଣମାନେ ସେଇଭଳି ଭାବରେ କାଟିବେ। ଦେଖନ୍ତୁ, ଏଇଟା ଆମର ଆଗ ହୁକ ଅଛି। ମୁଁ ବେକ କାଟି ନେଲି। ଆଗ ହୁକ ଅଛି। ଦେଖନ୍ତୁ, ଆଗ ହୁକ କାଟିଲେ ଏଇ ଏମିତି ହିଁ କାଟିବେ। ମୋତେ ଜଣେ ଭଉଣୀ କହୁଥିଲେ ଯେ ଆଗ ହୁକ ବ୍ଲାଉଜ୍ ପ୍ରିନ୍ସେସ୍ କଟ୍ ଆଣନ୍ତୁ ବୋଲି। ଦେଖନ୍ତୁ, ମୁଁ ଏମିତି ଏଇ ସାହାଯ୍ୟରେ ହିଁ ଆଗ ହୁକଟା କାଟିବେ। ମୁଁ କାଟି ନେଲି, ଦେଖିଦେଲେ ନା? ଏଇଟା ଦେଖନ୍ତୁ, ଏଇଟା ଯେଉଁଟା ଆମର 2 ଇଞ୍ଚ ରଖିଥିଲେ, ସେଇଟା କାଟିଲି। ଯେଉଁଟା ଗୋଟେ ସୁତ ରଖିଥିଲି, ଦେଖନ୍ତୁ, ଏଇଟା ସେଇଟା କାଟୁଛି। ଆଉ ସେଠି ଯେଉଁ ଅଧ ଇଞ୍ଚ, ସେଇଟା ବି କାଟୁଛି, ନେଉଛି। ଦେଖନ୍ତୁ, ଦେଖିନେଲେ? ରେଡ଼ି ହେଇଗଲା ଆମ ପ୍ରିନ୍ସେସ୍। ଆମେ ବର୍ତ୍ତମାନ ହାତକୁ 2 ଫୋଲ୍ଡ କରି ନେଇଛି। ଏଇଟା 4 ଫୋଲ୍ଡ ହେଲା। ବର୍ତ୍ତମାନ ହାତ ବାହାର କରିବା। ଦେଖନ୍ତୁ, ହାତର ଲମ୍ବା ଅଛି 9 ଅଧେ। ମୁଁ ଏଠି 10 ଅଧେରେ ଚିହ୍ନ ନେଇନେଲି। ତଳକୁ ସେମ୍ ଭାବରେ 10 ଅଧେରେ ଚିହ୍ନ ନେଇଗଲି। ତାକୁ ମାର୍ଜିନ୍ ସମାନ ଭାବରେ ଟାଣି ନେଉଛି। ତାପରେ ଏମିତି, ହଁ, ଏଭଳି ଆମେ ନେଇଯିବା 3.5, ସରି, ଏପଟ ଉପରୁ ନେଲି 3। ତାକୁ ସମାନ ଭାବରେ ମାର୍ଜିନ୍ ଦେଇ ନେଉଛି। ମହୁରି ଅଛି ତାଙ୍କର 12, 6 ନେଲି। ଆଉ ଉପର ମହୁରିଟା ଅଛି 15। ତାକୁ ଦୁଇ ଭାଗ କରି ଚିହ୍ନ ନେଇନେଲି। 2 ଇଞ୍ଚ ଏକ୍ସଟ୍ରା ନେବା। ତଳକୁ 2 ଇଞ୍ଚର କପଡ଼ା ନାହିଁ, ମୁଁ ସେଠି ଏକ୍ସଟ୍ରା କପଡ଼ା ଜଏନ୍ କରିବି। ଜଏନ୍ କରି ନେଇଛି, ଦେଖନ୍ତୁ। ସେଠି ମୁଁ ଅଢ଼େଇରେ ଚିହ୍ନ ଦେଲି। ଯେଉଁଠି ମହୁରି ଅଛି, ଲାଷ୍ଟ ମହୁରିଟା ଯେଉଁଠି ଅଛି, ସେଠୁ ଏଠିକୁ ଗୋଟେ ସମାନ ଭାବରେ ଗାର ଦେଇଦେବେ। ଗାର ନେଇନେଲି। ତାପରେ ହାତରେ ଏମିତି ଗୋଲେଇ ଭାବରେ ଆମେ ସେପ୍ ଟିକେ କରିଦେବା। ଜଷ୍ଟ ଅଳ୍ପ ଗୋଟେ ସୁତ ଟାଇପ୍ର ଗୋଲେଇ ଭାବରେ ସେପ୍ କରିଦେବା। ଦେଖନ୍ତୁ, ମୁଁ କାଟି ନେଲି। ଏଠି କପଡ଼ା ନାହିଁ। 2 ଇଞ୍ଚ ଯେଉଁ ଏକ୍ସଟ୍ରା ଆମେ, ସେଇଟା କପଡ଼ା ନାହିଁ, ସେଇଟାକୁ ଆମେ ଏକ୍ସଟ୍ରା ଜଏନ୍ କରିବା। ମୁଁ ଜଏନ୍ କରିବି, ସେଇଟା କହୁଛି ଯେ ଏଇଟା ଏଇଠି ଜଏଣ୍ଟ ହେବ। ଦେଖନ୍ତୁ, ବ୍ୟାକ୍ଟା ବି ବାହାରିଗଲା। ବ୍ୟାକ୍ଟା ବର୍ତ୍ତମାନ ମୁଁ କାଟୁଛି। 2 ଇଞ୍ଚ ନେଇଛି। ଦେଖନ୍ତୁ, ବେକଟା ତଳଟା ବାହାର କରି ନେଇଛି। ଏଠି ଅଢ଼େଇ ନେଉଛି, ଅଢ଼େଇଟା ନେଲି। ବେକଟା 2 ଇଞ୍ଚ 2 ସୁତ 3 ସୁତ ନେଇଯାଇଛି। ତ ସମାନ ଭାବରେ ଗାର ନେଇ ନେଉଛି। ବର୍ତ୍ତମାନ ତାକୁ ସମାନ ଭାବେ ଗୋଲେଇ ଦେଇଦେବା। ବେକର ଗୋଲେଇ ଦେଇ ନେଇଛି, କାଟି ନେଉଛି। ଦେଖନ୍ତୁ, ଆପଣମାନେ ଏଇଭଳି ଭାବରେ କରନ୍ତୁ ବ୍ଲାଉଜ୍, ନିଶ୍ଚିନ୍ତ ଭଲ ଫିନିସିଂ ଆସିବ, ଭଲ ଫିଟିଂ ବି ଆସିବ। ଦେଖନ୍ତୁ, ମୁଁ କାଟି ନେଇଛି। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଆଗ ହୁକ ବାଲା ପ୍ରିନ୍ସେସ୍ କଟ୍ 40 ସାଇଜ୍ର। ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ ଏଇ ଭିଡ଼ିଓ ଆଣିବା ପାଇଁ। 40 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ମୁଁ ନେଇ ଆସିଛି। ଦେଖନ୍ତୁ, ମୁଁ ସମାନ ଭାବରେ ପକାଇ ଦେଉଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।